ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଜୟ ଶ୍ରୀ ରାଧାକୃଷ୍ଣ। ଶ୍ରୀ ରାଧାରାଣୀ ଓ ପ୍ରଭୁଙ୍କ ଶ୍ରୀକୃଷ୍ଣଙ୍କର ପବିତ୍ର ପ୍ରେମର ପଟାନ୍ତର ନାହିଁ। ଅନନ୍ୟ ଅସାଧାରଣ ସ୍ୱର୍ଗୀୟ ଏହି ରାଧାକୃଷ୍ଣ ରାସ ରହସ୍ୟ ଭେଦ କରିବା ଦୁରୂହ। ମା ଯୋଗମାୟାଙ୍କ କୃପା କରୁଣା ଏବଂ ମା ବୃନ୍ଦାବତୀଙ୍କ ଆଶୀର୍ବାଦ କୃପା ବିନା କେହି ଏଠି ରହସ୍ୟ ଭେଦ କରିପାରିବେ ନାହିଁ। ଚରଣେ ଶରଣ ଦିଅ ହେ ମା ଆଦିଶକ୍ତି। ହେ ପ୍ରଭୁ, ଆପଣଙ୍କର ନାମ ଗୁଣ ପ୍ରଚାର ଓ ପ୍ରସାର କରିବାରେ ଯଦି କୌଣସିଠାରେ ତ୍ରୁଟି ରହିଯାଇଥାଏ, ତେବେ ଏହି ଜୀବକୁ କ୍ଷମା କରିବା ହେବେ। ଶ୍ରୀ ରାଧାଙ୍କୁ ପ୍ରାଣ ଅନ୍ତରରେ ଭଲ ପାଉଥିବା ଶ୍ରୀକୃଷ୍ଣ ଚାରିଦିନ ଧନୁଯାତ୍ରା ଦେଖି ଫେରି ଆସିବି କହି 4 ଯୁଗ ବିତିଗଲା ପଛେ ଆଉ ଗୋପ ବୃନ୍ଦାବନ ଆସିନାହାନ୍ତି। ବିରହ ବେଦନାରେ ଜର୍ଜରିତ ଗୋପାଙ୍ଗନାମାନେ ଭଗବାନଙ୍କୁ ଝୁରି ଝୁରି ମରି ମରି ବଞ୍ଚିବା ଏବଂ ବଞ୍ଚି ବଞ୍ଚି ମରିବା ପରି ଅବସ୍ଥା ଉଦ୍ଧବ ଅବଲୋକନ କରି ଭକ୍ତିର ଜ୍ଞାନ ଲାଭ ତାଙ୍କର ହୋଇଗଲା ସିନା, ଭଗବାନଙ୍କର ଏପରି ନିଷ୍ଠୁରତା ଉଦାସ ଭାବ ଉଦ୍ଧବଙ୍କୁ ବ୍ୟଥିତ କରିଅଛି। ସେ 4 ଦିନ ପାଇଁ ବ୍ରଜଭୂମିକୁ ଆସି 4 ମାସ ରହିଗଲେ ଏବଂ ପ୍ରେମରେ ପ୍ରକୃତ ମହତ୍ଵ ଭକ୍ତିର ରହସ୍ୟ ତାଙ୍କର ଗୋଚର ହୋଇଗଲା। ଉଦ୍ଧବ ଦେଖିଲେ ସାରା ବ୍ରଜଭୂମି ଶ୍ରୀକୃଷ୍ଣଙ୍କ ଝୁରୁଅଛି। ଗାଈମାନଙ୍କ ହମ୍ବାଲଡ଼ିରେ ଶ୍ରୀକୃଷ୍ଣଙ୍କର ବନଭୂମି, ଯମୁନା ନଈର ତରଙ୍ଗରେ ରାଧାକୃଷ୍ଣଙ୍କର ସ୍ମାରକୀ, ମୋହନ ମୁରଲୀର ମୂର୍ଚ୍ଛନା, ପ୍ରତ୍ୟେକ ଗୋପୀମାନଙ୍କ ଅନ୍ତର ବାହାରେ ରାଧାକୃଷ୍ଣଙ୍କର ଦିବ୍ୟ ଭାବ, ସର୍ବଠାରେ ସବୁ ଜୀବମାନଙ୍କ ମଧ୍ୟରେ ଶ୍ରୀକୃଷ୍ଣଙ୍କର ଭାବଭକ୍ତି ଦେଖି ଭକ୍ତ ଶ୍ରେଷ୍ଠ ଉଦ୍ଧବଙ୍କର ଭକ୍ତି ଉଦୟ ହୋଇଗଲା। ବିରହୀ ରାଧାଙ୍କୁ ଦେଖି ତାଙ୍କ କାତରତା, ତାଙ୍କ କରୁଣା ଅବସ୍ଥା ଦେଖି ଉଦ୍ଧବ ଚକିତ ବିସ୍ମିତ ହୋଇଯାଇ ଭଗବାନଙ୍କୁ ଏପରି ପ୍ରେମ ଭକ୍ତି କରୁଥିବା ଗୋପୀ ଏବଂ ଶ୍ରୀ ରାଧାଙ୍କ ପ୍ରତି ଯେ କରୁଣା ବ୍ୟଥିତ ହୋଇଗଲେ। ଶ୍ରୀକୃଷ୍ଣ ମୋତେ ପଠାଇ ଅଛନ୍ତି ଯେ ଆସିବେ, ଏହି ପଦକ କଥାରେ ଶ୍ରୀ ରାଧା ଉଠି ବସି ଅଛନ୍ତି ଏବଂ ଆମ ପ୍ରିୟ ଆସିବେ, ଏହି କଥାରେ ସେ ବିହ୍ୱଳ ହୋଇ ଯାଇ ଉଦ୍ଧବଙ୍କୁ କହିଛନ୍ତି, ଉଦ୍ଧବ, ଆମେ କିଛି କାମନା ବାସନା ରଖି ତାଙ୍କୁ ଭଲ ପାଇନଥିଲୁ। ଆମେ ଭଲ ପାଇବାରେ କୌଣସି ମନ୍ଦ ଭାବନା ନଥିଲା। ଆମେ ଅମୃତକୁ ପାଇ ତାଙ୍କୁ ହରାଇବାର ଦୁଃଖରେ ଦୁଃଖିତ। ତାଙ୍କ ସାନ୍ନିଧ୍ୟ, ତାଙ୍କ ସହିତ ଆମମାନଙ୍କର ଭଲ ପାଇବା ନୈସର୍ଗିକ ଥିଲା। କେବଳ ପ୍ରେମ ପାଇଁ ପ୍ରେମ, ନିଚ୍ଛକ ନିରୁତା ଭଲ ପାଇବା ପାଇଁ ଆମେ କ'ଣ ଅଭିଶାପ ହେଲା ଉଦ୍ଧବ? ଆମେ ତ ସହଜେ ଅବଳା, ପୁଣି ବିଦ୍ୟାହୀନ। ତୁମେ ତ ବୃହସ୍ପତିଙ୍କ ଶିଷ୍ୟ, ପୁଣି ଆମ ପ୍ରିୟଙ୍କର ଭ୍ରାତା। ତୁମକୁ ଆମେ ଛାର କ'ଣ କହିବୁ? ଆମର ଦୁଃଖ, ଆମକୁ କାହିଁକି ସେ ନିରାଶ କରିଗଲେ? କ'ଣ ଆମର ଅପରାଧ? ଆମର ପ୍ରତି ନିଶ୍ୱାସରେ ସେ ହିଁ ସେ। ତାଙ୍କ ସ୍ମରଣ, ଚିନ୍ତନ, ମନନ, ଭଜନ କରି କରି ମରି ମରି ଆମେ ବଞ୍ଚିଅଛୁ। ପ୍ରିୟ ଉଦ୍ଧବ, କହିବଟି ଗୋପୀନାଥଙ୍କୁ କଣକ ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହେଲାନି ଭୁଜକୁ। ହେ ଉଦ୍ଧବ, କହିବଟି ଗୋପୀନାଥଙ୍କୁ ଆମର ଆଉ କିଛି ଅଭିପ୍ରାୟ ନାହିଁ। ଉଦ୍ଧବ, ଥରୁଟିଏ ଦର୍ଶନ କରିବୁ, ଏତିକି ଅଭିଳାଷ। ତୁମକୁ ଆମର ଶୁଭେଚ୍ଛା, ତୁମେ ତାଙ୍କର ପ୍ରିୟ ହୁଅ, ତାଙ୍କର ସାନ୍ନିଧ୍ୟ ଲାଭ କର। ତୁମକୁ ଭକ୍ତିର ସବୁ ରହସ୍ୟ ପ୍ରାପ୍ତ ହେଉ, ତୁମେ ଭଗବାନଙ୍କର ଆହୁରି ପ୍ରିୟ ହୁଅ, ଏତିକି ତୁମକୁ ଆମର କଲ୍ୟାଣ। ଉଦ୍ଧବ ନିଜର ପୀତାମ୍ବରୀକୁ ବେକରେ ଗୁଡ଼ାଇ କହି ଉଠିଲେ, ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଏତିକି କହି ଉଦ୍ଧବ ରାଧାରାଣୀଙ୍କ ଚରଣ ତଳେ ଲୋଟିଗଲେ। ତାଙ୍କର ସବୁ ଜ୍ଞାନ ଉଦୟ ହୋଇଗଲା। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେୟସୀ, ତାଙ୍କ ପ୍ରେମର ପୂଜାରିଣୀ, ତାଙ୍କ ଆହ୍ଲାଦିନୀ ଶକ୍ତି ଆରାଧନାଙ୍କର ଆରାଧ୍ୟା ଶ୍ରୀ ରାଧେଙ୍କର ଅଭୟ ଚରଣରେ ଅନନ୍ତ କୋଟି ପ୍ରଣିପାତ। ଭଗବାନଙ୍କୁ ଏପରି ଭଲ ପାଇବା, ଏପରି ପ୍ରେମ ଭକ୍ତି କରିବା, ଗୋପିକାମାନଙ୍କ ଭାବଭକ୍ତିରେ ସେ ଅତୀତ ଉଲ୍ଲସିତ ହୋଇ ଭଗବାନଙ୍କର ଏମାନଙ୍କ ପ୍ରତି ନିଷ୍ଠୁରତା, ତାଙ୍କ ପାଇଁ ପ୍ରଭୁଙ୍କ ଉପରେ ଅଭିମାନ ଆସିଗଲା ଉଦ୍ଧବଙ୍କର। ମଥୁରା ଫେରି ଭଗବାନଙ୍କୁ ଗୋପ ଗୋପୀ ଏବଂ ମାତା ଯଶୋଦା, ପିତା ନନ୍ଦ ଏବଂ ରାଧାରାଣୀଙ୍କର ଅବସ୍ଥା, ତାଙ୍କର ଝୁରି ହେବା, ତାଙ୍କ ଦୁର୍ଦ୍ଦଶା କହି ଉଦ୍ଧବ ଦେଖିଲେ ଭଗବାନ ସ୍ୱୟଂ କାନ୍ଦୁଅଛନ୍ତି। ଆଖିରେ ତାଙ୍କର ଲୁହ, ହୃଦୟରେ କୋହ ଦେଖି ଉଦ୍ଧବ ଗୋଟି ଗୋଟି ସବୁ କରି ସବୁ କଥା କହି ଯାଉଛନ୍ତି। ଏବଂ ଭଗବାନ ଅପଲୋକ ନୟନରେ ତାଙ୍କ ପ୍ରିୟାମାନଙ୍କ କଥା ଶ୍ରବଣ କରି କାନ୍ଦୁଅଛନ୍ତି, ହସୁଅଛନ୍ତି, ପୁଣି ଦୀର୍ଘଶ୍ୱାସ ପକାଇ କହୁଛନ୍ତି, ଉଦ୍ଧବ ଦେଖ, ମୋର ପ୍ରିୟ ଗୋପୀମାନଙ୍କୁ କେତେ ନିବିଡ଼ ଭଲ ପାଇବା, କେତେ ଅପକଟ ଭାବ। ଉଦ୍ଧବ, ମୁଁ କ'ଣ ସେମାନଙ୍କୁ ଭୁଲି ପାରିବି? ନା, କସ୍ମିନ୍ କାଳେ ମଧ୍ୟ ନୁହେଁ। ମୋର ଭଲ ପାଇବାକୁ ଆହୁରି ଶାଣିତ କରିବା ପାଇଁ ବିରହ ବିଚ୍ଛେଦ ଜରୁରୀ। ଉଦ୍ଧବ, ଗୋପିକାମାନେ ମୋର ପ୍ରାଣ, ମୋର ଅନ୍ତର, ମୋର ସବୁ କିଛି। ସେମାନଙ୍କୁ ମୁଁ ଭୁଲି ପାରିବିନି କିମ୍ବା ସେମାନେ ମୋତେ ଭୁଲି ପାରିବେନି। ଆମ ପ୍ରେମରେ ବ୍ୟାପାର ନଥିଲା, ସ୍ୱାର୍ଥ ନଥିଲା କିମ୍ବା ଅପକଟ ନଥିଲା। ଉଦ୍ଧବ, ତାହା ଥିଲା ସ୍ୱର୍ଗୀୟ, ଶାଶ୍ୱତ, ସନାତନ ଏବଂ ପୂତ ପବିତ୍ର। ମୋର ଜୀବନ ଏହି ଗୋପିକାମାନେ, ଗୋପିକାମାନେ ମୋର ପ୍ରାଣ। ଏଥି ନିମନ୍ତେ ଗୋପ ଗୋବିନ୍ଦରେ, ଗୀତ ଗୋବିନ୍ଦରେ ଶ୍ରୀରାଧାଙ୍କର ପାଦବନ୍ଦନା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କରିବା ସହ ଗୀତ ଗୋବିନ୍ଦରେ ସ୍ୱୟଂ ପ୍ରଭୁ ଏହି ପଦ୍ୟ ପୁରାଣ କରିବା ତାତ୍ପର୍ଯ୍ୟ ପୂର୍ଣ୍ଣ ଏବଂ ପ୍ରଣିଧାନ ଯୋଗ୍ୟ। ଦେହି ପଦ ପଲ୍ଲବ ମୁଦାରମ। ମଧ୍ୟ ବୃନ୍ଦାବନରେ ନିଧିବନରେ ରାଧାକୃଷ୍ଣଙ୍କର ମଧୁର ମିଳନୀ ସଂଗଠିତ ହୁଏ। ବଂଶୀର ସୁମଧୁର ମୂର୍ଚ୍ଛନା ଭାସି ଆସେ ଏବଂ ନିଧିବନ ସ୍ଥିତ ରାଧାକୃଷ୍ଣ କୁଞ୍ଜ ମନ୍ଦିରରେ ଉଭୟ ରାଧାକୃଷ୍ଣଙ୍କର ଉପସ୍ଥିତିର ସ୍ମାରକୀ ଦେଖି ଭକ୍ତ ସେବକ ସମସ୍ତେ ଚକିତ ହୁଅନ୍ତି, ଅଭିଭୂତ ହୁଅନ୍ତି ପ୍ରଭୁଙ୍କର ପ୍ରେମରେ। ସାରା ସଂସାର ରାଧାକୃଷ୍ଣଙ୍କର ସେହି ଦିବ୍ୟ ଶାଶ୍ୱତ ପ୍ରେମ ଆସ୍ୱାଦନ କରୁ। ସଭିଙ୍କ ଜୀବନ ସୁଖମୟ ହୋଇଉଠୁ, ସନ୍ତୋଷରେ ଭରିଯାଉ ସଭିଙ୍କ ଜୀବନ। ଜୟ ରାଧାକୃଷ୍ଣଙ୍କର ଶ୍ରୀପୟରେ ଏତିକି ପ୍ରାର୍ଥନା।